ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ରାଜ୍ୟ କ୍ୟାବିନେଟ୍ ବୈଠକରେ ସତରଟି ପ୍ରସ୍ତାବକୁ ଅନୁମୋଦନ ଆଇଟି କ୍ଷେତ୍ରରେ ଅଧିକ ନିଯୁକ୍ତି ଲକ୍ଷ୍ୟ ଆଇଟି ପଲିସିକୁ କ୍ୟାବିନେଟ୍ ମଞ୍ଜୁରୀ ବିଦ୍ୟୁତ୍ ବିଲ୍ରେ ମିଳିବ ତିରିଶ ପରସେଣ୍ଟ ରିହାତି ଆସନ୍ତା ଦୁଇ ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ ଏକୋଇଶରେ ପୁଣି ଭିଜିବ ଓଡ଼ିଶା ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ ବାର ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖଲଣା ଗୁଳିକାଣ୍ଡ ଘଟଣାରେ ସର୍ଜମିନ ତଦନ୍ତ ପାଇଁ ବିଜେପି ପ୍ରତିନିଧି ଦଳ ଆଜି ଅପରାହ୍ନରେ ଖଲଣାଗ୍ରସ୍ତ କରିଛନ୍ତି ବଢ଼ୁଛି ସଂକ୍ରମଣ କଠୋର ହେଉଛି କଟକଣା ଏଣିକି ବ୍ରହ୍ମପୁରରେ ମାସ୍କ ହେଲା ବାଧ୍ୟତାମୂଳକ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବାର ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ରାଜ୍ୟ ଆଉ ନୂଆ ଛଅଟି ଖଣିର ସନ୍ଧାନ ମିଳିଛି ରାଜ୍ୟରେ ଭୂତତ୍ୱ ନିର୍ଦ୍ଦେଶାଳୟ ଦୁଇ ହଜାର ଏକୋଇଶ ବାଇଶ ବର୍ଷ ମଧ୍ୟରେ ଛଅଟି ଖଣିରେ ସନ୍ଧାନ ପାଇଛନ୍ତି ପାଇକ ସ୍ମାରକୀ ନିର୍ମାଣ ଲାଗି ମାଗଣା ଜମିଦେବେ ରାଜ୍ୟ ସରକାର ଓଡ଼ିଶା ରାଷ୍ଟ୍ରପତି ନିର୍ବାଚନରେ ଅନେଶତ ପରସେଣ୍ଟ ଭୋଟିଂ ସତ୍ୟେନ୍ଦ୍ର ଜୈନ ଓ ସନି ଦୁଏଲ ସମେତ ତେର ସଦସ୍ୟ ଭୋଟ ଦେଲେନି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ କାଲି ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଆଜି ବିରୋଧୀଙ୍କ ପ୍ରାର୍ଥୀ ମାର୍ଗରେଟ୍ ଆଲଭା ନୁପୁର ଶର୍ମାଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ସୁପ୍ରିମକୋର୍ଟ ଅଗଷ୍ଟ ଦଶ ପର୍ଯ୍ୟନ୍ତ ଗିରଫ କରାଯାଇପାରିବ ନାହିଁ ଅଗ୍ନିପଥ ଯୋଜନା ସହିତ ଜଡ଼ିତ ସମସ୍ତ ଆବେଦନକାରୀଙ୍କ ଅଭିଯୋଗଙ୍କୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତରିତ କରାଯାଇଛି ବର୍ତ୍ତମାନ ଅଗ୍ନିପଥ ଯୋଜନାକୁ ନେଇ ହୋଇଥିବା ଅଭିଯୋଗର ଶୁଣାଣି ଦିଲ୍ଲୀ ହାଇକୋର୍ଟ ହିଁ କରିବେ ବେଆଇନ ଖଣି ଉପରେ ଚଢ଼ାଉ କରୁଥିଲାବେଳେ ଡିଏସ୍ପିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ମାଫିଆ ଘଟଣାସ୍ଥଳରେ ମୃତ୍ୟୁ ହରିୟାଣା ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କର ହୃଦ୍ଘାତରେ ଦେହାନ୍ତ ପ୍ରଥମଥର ପାଇଁ ଡଲାର ତୁଳନାରେ ରେକର୍ଡ଼ ଅଶୀ ଦଶମିକ ଜିରୋ ଫାଇଭ୍ ଛୁଇଁଲା ରିପୋର୍ଟ ଅନୁସାରେ ଘାନାର ମାର୍ବର୍ଗ ନାମକ ଏକ ଭାଇରସ୍ ଚିହ୍ନଟ ହୋଇଛି ଯାହାକି ଇବୁଲା ଭଳି ସଂକ୍ରାମକ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ସୋଭିଏତ୍ ସଂଘର ଅଂଶବିଶେଷ ହୋଇଥିବା ଇରାନ୍ ଗ୍ରସ୍ତ କରିଛନ୍ତି ସିନ୍ଧୁ ନଦୀରେ ଡଙ୍ଗାବୁଡ଼ି ତେଇଶି ମୃତ ଛବିଶ ନିଖୋଜ ପାକିସ୍ତାନ ଇସଲାମାବାଦ ପ୍ୟାଙ୍ଗ୍ ହ୍ରଦ ପାଖରେ ସମରାଭ୍ୟାସ କରୁଛି ଚୀନ୍ ସେନା ବଲିଉଡ୍ରେ ଲୋକପ୍ରିୟ ଗାୟକ ଭୂପିନ୍ଦର ସିଂଙ୍କ ବୟାଅଶୀ ବର୍ଷ ବୟସରେ ପରଲୋକ ହୋଇଯାଇଛି ଦିନକରେ ୱେଷ୍ଟଇଣ୍ଡିଜ୍ରେ ଦୁଇ ଖେଳାଳି ନେଲେ ସନ୍ନ୍ୟାସ ଅଚାନକ ନିଷ୍ପତ୍ତିରେ ପ୍ରଶଂସାଙ୍କ ଆଶ୍ଚର୍ଯ୍ୟ ସୁଟିଂ ବିଶ୍ୱକପ୍ ଇତିହାସ ରଚିଲେ ମାଇରାଜ ସ୍କିଟ୍ ଇଭେଣ୍ଟରେ ଭାରତକୁ ଦେଲେ ସ୍ୱର୍ଣ୍ଣ